त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ନମସ୍କାର ଏବଂ ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ଜାଣିବା ଭଗବାନ ଶିବଙ୍କ ନାମ କାହିଁକି ଗଙ୍ଗାଧର ହେଲା। ଅଯୋଧ୍ୟାରେ ଏକ ସମୟରେ ସୂର୍ଯ୍ୟବଂଶୀ ସମ୍ରାଟ ସାଗର ରାଜତ୍ୱ କରୁଥିଲେ। ସେ ଅଧିକ ଶକ୍ତିଶାଳୀ ହେବା ପାଇଁ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଅଶ୍ୱମେଧ ଯଜ୍ଞରେ ଗୋଟିଏ ଅଶ୍ୱ ବା ଘୋଡ଼ା ସବୁ ରାଜ୍ୟ ଭ୍ରମଣ କରିବ ଏବଂ ସେ ଯେଉଁ ଯେଉଁ ରାଜ୍ୟ ବିନା ବାଧାରେ ଅତିକ୍ରମ କରିବ, ତାହା ରାଜା ସାଗରଙ୍କ ଅଧୀନରେ ହେଇଯିବ। ଆଉ ଯିଏ ଅଶ୍ୱକୁ ରୋକିବ, ତାକୁ ପ୍ରତାପୀ ରାଜା ସାଗର ସହ ଯୁଦ୍ଧ କରିବାକୁ ପଡ଼ିବ। ସ୍ୱର୍ଗରେ ଇନ୍ଦ୍ର ଏହା ଦେଖି ଭୟଭୀତ ହୋଇଗଲେ ଏବଂ ସେ ଯଜ୍ଞକୁ ଅସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କଲେ। ସେ ଅଶ୍ୱମେଧ ଘୋଡ଼ାକୁ ଚୋରି କରି ମହର୍ଷି କପିଳଙ୍କ ଆଶ୍ରମରେ ବାନ୍ଧିଦେଲେ। ଏପଟେ ରାଜା ସାଗର ଯେତେବେଳେ ନିଜ ଘୋଡ଼ାକୁ ପାଇଲେ ନାହିଁ, ସେ ନିଜର 60,000 ପୁତ୍ରଙ୍କୁ ଘୋଡ଼ା ଖୋଜିବା ପାଇଁ ପଠେଇଲେ। ସମ୍ରାଟ ସାଗରଙ୍କ 60,000 ପୁତ୍ର ବହୁତ ଖୋଜିଲା ପରେ ଘୋଡ଼ାକୁ ମହର୍ଷି କପିଳଙ୍କ ଆଶ୍ରମରେ ପାଇଲେ। ସେମାନେ ଘୋଡ଼ାକୁ ଛଡ଼େଇ ମହର୍ଷିଙ୍କୁ ବହୁତ ଗାଳି ଦେଲେ। ଏସବୁ ଦ୍ୱାରା ମହର୍ଷିଙ୍କ ଧ୍ୟାନ ଭଗ୍ନ ହୋଇଗଲା ଏବଂ ସେ ଜାଣିବାକୁ ପାଇଲେ ଯେ ଘୋଡ଼ା ଚୋରି ପାଇଁ ଏମାନେ ମହର୍ଷିଙ୍କୁ ଦୋଷ ଦେଉଛନ୍ତି। ଏହାଦ୍ୱାରା ମହର୍ଷି କପିଳ ବହୁତ କ୍ରୋଧିତ ହେଲେ ଏବଂ ନିଜ ଯୋଗ ବଳରେ ରାଜା ସାଗରଙ୍କ 60,000 ପୁତ୍ରଙ୍କୁ ଧ୍ୱଂସ କରି ପାଉଁଶ କରିଦେଲେ। ଯେହେତୁ ବିନା ଅନ୍ତିମ ସଂସ୍କାରରେ ହିଁ ସେମାନେ ପାଉଁଶ ହୋଇଗଲେ, ସେମାନଙ୍କ ଆତ୍ମା ଅତୃପ୍ତ ହୋଇ ରହିଗଲା। ଏ ସମୟରେ ରାଜା ସାଗରଙ୍କ ଗୋଟିଏ ପୁତ୍ର ଅଂଶୁମାନ ବଞ୍ଚି ଯାଇଥିଲା। ସେ ମହର୍ଷି କପିଳଙ୍କୁ ପ୍ରାର୍ଥନା କଲା ଯେ କିଛି ସମାଧାନ ଦିଅନ୍ତୁ, ଯେମିତିକି ଏ ଅତୃପ୍ତ ଆତ୍ମାମାନଙ୍କର ଅନ୍ତିମ ସଂସ୍କାର କରାଯାଇପାରିବ ଏବଂ ସେମାନେ ସ୍ୱର୍ଗଲୋକଙ୍କୁ ଯାଇପାରିବେ। ମହର୍ଷି କପିଳ କହିଲେ, ପୁଣ୍ୟମୟୀ ଗଙ୍ଗାଙ୍କ ଧାରା ସଂସ୍ପର୍ଶରେ ଆସିଲେ ଏ ପାଉଁଶ ମୁକ୍ତିଲାଭ କରିବେ ଏବଂ ଗଙ୍ଗାକୁ ଆଣିବା ପାଇଁ ବ୍ରହ୍ମାଙ୍କୁ ଧ୍ୟାନ କରିବାକୁ ହେବ। ଅଂଶୁମାନ ବ୍ରହ୍ମାଙ୍କୁ ଖୁସି କରିବାକୁ ଅସଫଳ ହେଲେ। ଏପରି ବହୁତ ବର୍ଷ ପରେ ସାଗରଙ୍କ ବଂଶଧର ରାଜା ଭାଗୀରଥ ହଜାର ବର୍ଷ ତପସ୍ୟା କରି ବ୍ରହ୍ମାଙ୍କୁ ଖୁସି କଲେ ଏବଂ ସେ ବ୍ରହ୍ମାଙ୍କୁ ବିନତି କଲେ କି ମାତା ଗଙ୍ଗାଙ୍କୁ ଧରାପୃଷ୍ଠରେ ଅବତରଣ କରିବା ପାଇଁ। ବ୍ରହ୍ମା ରାଜି ହେଲେ ଏବଂ ଚେତାବନୀ ଦେଲେ ଯେ ଗଙ୍ଗା ବହୁତ ଶକ୍ତିଶାଳୀ ନଦୀ। ଏହାର ସ୍ରୋତ ଯେତେବେଳେ ପୃଥିବୀ ଉପରେ ପଡ଼ିବ, ତା ରାସ୍ତାରେ ଥିବା ସବୁକିଛି ପୋଛି ନେଇଯିବ। ତେଣୁ ରାଜା ଭାଗୀରଥଙ୍କୁ ଶିବଙ୍କୁ ପ୍ରାର୍ଥନା କରିବାକୁ କହିଲେ। ସେ ଶିବଙ୍କୁ ଉପାସନା କରି ଦେବୀ ଗଙ୍ଗାଙ୍କ ସ୍ରୋତକୁ ଧାରଣ କରିବାକୁ ପ୍ରାର୍ଥନା କଲେ ଏବଂ ସଦାଶିବ ସେଥିରେ ରାଜି ହେଲେ। ଯେତେବେଳେ ଗଙ୍ଗା ସ୍ୱର୍ଗରୁ ପୃଥିବୀକୁ ଆସିଲେ, ତାଙ୍କ ଶକ୍ତିଶାଳୀ ସ୍ରୋତକୁ ଭଗବାନ ମହାଦେବ ନିଜ ଜଟ ଦ୍ୱାରା ଆବରଣ କରି ଧୀରେ ଧୀରେ ପୃଥିବୀ ଲୋକକୁ ଛାଡ଼ିଲେ। ସେବେଠୁ ଭଗବାନ ଶିବଙ୍କୁ ଗଙ୍ଗାଧର ବୋଲି ମଧ୍ୟ କୁହାଯାଏ, ଯେହେତୁ ସେ ଗଙ୍ଗାକୁ ଧାରଣ କରିଛନ୍ତି। ଭାଗୀରଥ ଗଙ୍ଗାଙ୍କୁ ବାଟ ଦେଖାଇ ନିଜ ପୂର୍ବପୁରୁଷଙ୍କ ପାଉଁଶ ଦେଇ ନେଇଗଲେ ଏବଂ ପୁଣ୍ୟମୟୀ ଗଙ୍ଗାଙ୍କ ସଂସ୍ପର୍ଶରେ ଆସି ମୁକ୍ତି ପାଇଁ ସ୍ୱର୍ଗାଲୋକ ଗମନ କଲେ। ଭାଗୀରଥ ଧରାପୃଷ୍ଠକୁ ଆଣିଥିବାରୁ ଗଙ୍ଗାଙ୍କୁ ଭାଗୀରଥୀ ବୋଲି ମଧ୍ୟ କୁହାଯାଏ। ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ରଞ୍ଜନ ମାଳି ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ।